ସ୍ମାର୍ଟ ସିଟିରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାଉରକେଲା ସରକାରୀ ଡାକ୍ତରଖାନାର ମାତୃ ଶିଶୁ ବିଭାଗରୁ ଆସିଲା ଅଭାବନୀୟ ଦୃଶ୍ୟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ରାଉରକେଲା ସରକାରୀ ଡାକ୍ତରଖାନାର ମାତୃ ଶିଶୁ ବିଭାଗରେ ଥିବା ଶୌଚାଳୟର ଦୃଶ୍ୟ। କେଉଁଠି ଶୌଚାଳୟରେ ଗଦା ହୋଇଛି ଅଳିଆ ଆବର୍ଜନା ତ ଆଉ କେଉଁଠି ଶୌଚାଳୟ ପଡ଼ିଛି ଖୋଲାମେଲା। କେବଳ ଏତିକି ନୁହେଁ, ଶଯ୍ୟା ଅଭାବରୁ ନବଜାତ ଶିଶୁଙ୍କ ସହ ତଳେ ଶୋଇ ରହୁଛନ୍ତି ମା। ଖାଲି ଶୌଚାଳୟ ଆମର ଏଇଠି ଅଛି, ସେଠି ଲେଡ଼ିଜ୍ ମାନଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ। ଲେଡ଼ିଜ୍ ଜେଣ୍ଟସ୍ ଗୋଟେ ଜାଗାରେ ଯାଉଛନ୍ତି ବାଥରୁମ୍ ଗାଧୋଇବା ପାଇଁ। ମୁଁ ତ ସରକାରକୁ ଏହା କହିବା ପାଇଁ ଚାହୁଁଛି, ଯାହା ଗରିବ ହେଉ ତାହାକି ଅମୀର ହେଉ, ଯାହା ବି ଆସନ୍ତୁ ଏଇଠି ମେଡ଼ିକାଲ ଆସିବାନି, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ଯାହା ପାଖରେ ପଇସା ଅଛି କି ନଥାଉ ସେମାନେ କରନ୍ତୁ, ଦେହ ଆଗେ ଭଲ ହେଉ, ତାପରେ ଆମେ କିଏ କ'ଣ କରୁଛୁ କ'ଣ ନାହିଁ ସେଇଟା ଆମେ ନିଜେ ଜାଣିବା। ଏତେ ଯଦି ସରକାର ଆମକୁ ସୁବିଧା ଦିଏ ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବେଶୀ ଭରସା କରିବା। ନିର୍ବାଚନକୁ ଆଖି ଆଗରେ ରଖି 2017 ଅକ୍ଟୋବର ମାସରେ 20 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ମାତୃ ଶିଶୁ ବିଭାଗକୁ ତରଭରିଆ ଭାବେ ଉଦ୍ଘାଟନ କରିଥିଲେ ସରକାର। ଉଦ୍ଘାଟନ ପରେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ତାଲା ପଡ଼ି ରହିଥିଲା ହସ୍ପିଟାଲ। ଏବେ ବି ଏହି ବିଭାଗରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ମାତ୍ର ବର୍ଷେ ତଳେ କାର୍ଯ୍ୟକ୍ଷମ ହୋଇଥିବା ହସ୍ପିଟାଲର ଶୌଚାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ବର୍ଷ ଆପଣଙ୍କର କଲର୍ ୱାଶ, ହ୍ୱାଇଟ୍ ୱାଶ, ବିଭିନ୍ନ ପ୍ରକାର କାମ ଚାଲିଛି, ଯେଉଁ ଅନାବଶ୍ୟକ କାମ ମଧ୍ୟ ଚାଲିଛି, କାରଣ ଶାସକ ଦଳର ଠିକାଦାରମାନଙ୍କୁ ପୋଷିବାର ଅଛି, ସେମାନଙ୍କୁ ଫାଇଦା ଦେବା ପାଇଁ ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ। ଏଠି ତ ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, ରାଉରକେଲା ସରକାରୀ ଡାକ୍ତରଖାନା ବିଜୁ ଜନତା ଦଳ ଠିକାଦାରମାନଙ୍କର ଗୋଟେ ରୋଜଗାରର କେନ୍ଦ୍ର ହୋଇଛି, ଯେଉଁଠି ମୌଳିକ ସମସ୍ୟା ରହିଛି, ଶୌଚାଳୟର କଥା କୁହନ୍ତୁ, ବେଡ଼୍ର କଥା କୁହନ୍ତୁ, ସେ କଥା କିଭଳି ଭାବରେ ସମାଧାନ ହେବ ସେ ଦିଗରେ ତାଙ୍କର ଆନ୍ତରିକତା ନାହିଁ, କେଉଁ କାମରୁ ଅଧିକା ପ୍ରଫିଟ୍ ହେବ ସେ ବାବଦରେ ପଇସା ଖର୍ଚ୍ଚ କରାଯାଉଛି ଏବଂ ବେଶ୍ ପଇସା ସେଥିରୁ ମୁନାଫା ସେମାନେ କମାଉଛନ୍ତି, ଏବଂ ଅଫିସରମାନେ ମଧ୍ୟ, ପୂର୍ତ୍ତ ବିଭାଗର ଅଫିସରମାନେ ମଧ୍ୟ ସେମାନଙ୍କର ମୋଟା ଅଙ୍କର PC ପାଇ ଖୁସ୍ ରହୁଛନ୍ତି। ଇନଫେକ୍ସନ୍ ତ ହେବନି, ତାକୁ ସେଇ ହିସାବରେ ପ୍ରିକସନ୍ ସବୁ ନିଆହେଉଛି, କିନ୍ତୁ କ'ଣ କରାଯିବ ଯେ ମାନେ ଲୋକଙ୍କର ସଚେତନତାର ଅଭାବ, ଯେ ପାଖରେ ସବୁ ଏତେ ହସ୍ପିଟାଲ ଅଛି, ଗୋଟେ ପାନପୋଷ ହସ୍ପିଟାଲ ଅଛି, ଏଠି ପାଖରେ ସବୁ ବହୁତ ହସ୍ପିଟାଲ ଅଛି, ସେମାନେ ସେଠିକି ନ ଯାଇକି ସବୁ ଆସୁଛନ୍ତି ଏଠିକି ଆଜିଆଜିରେ ଡେଲିଭରି ହେବା ପାଇଁ, ହେଲା ପାଇଁ ଏଠି ଲୋଡ଼୍ ଅଧିକା ପଡ଼ୁଛି, ଲୋଡ଼୍ ଅଧିକା ପଡ଼ିଲେ ସେଇ ହିସାବରେ ବେଡ଼୍ ନାହିଁ। ଶୌଚାଳୟ କଥା ସବୁ ଠିକ୍ଠାକ୍ ଥିଲା, ସାମୟିକ ଭାବରେ ଯଦି କ'ଣ ହେଇଥିବ ତାହେଲେ ମୁଁ ଏଇଟା ତୁରନ୍ତ ତା'ର ବାଟ ଏବେ ଯାଇଥିବ କବାଟାକୁ ଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାତ୍ର କେଇ ବର୍ଷ ତଳେ 20 କୋଟି ଟଙ୍କା ବ୍ୟୟରେ ନିର୍ମାଣ ବିଲ୍ଡିଂର ଶୌଚାଳୟର ଦୂରାବସ୍ଥା ପାଇଁ ଦାୟୀ କିଏ? ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି କ'ଣ? ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।